ଖୋଲିବ କାର୍ରୁ କଙ୍କାଳ ମିଳିବା ଘଟଣାର ରହସ୍ୟ। ଡିସିପି କହିଲେ ଚାଲିଛି ମୁହଁ ଚିହ୍ନଟ ପ୍ରକ୍ରିୟା, ଏସ୍ଏଫ୍ଏସ୍ଆଇ ରିପୋର୍ଟକୁ ଅପେକ୍ଷା। ଛଅ ମାସ ଭିତରେ ନିଖୋଜ ସବୁ ଲୋକଙ୍କ ତଥ୍ୟ ନିରୀକ୍ଷଣ କରୁଛି ପୋଲିସ। ଅପରାଧମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। ଏଥର ସାହି ବସ୍ତି ଉପରେ ଆଖି। ଜାରି ହେଲା ନୂଆ ହ୍ୱାଟ୍ସଆପ୍ ନମ୍ବର। ଅପରାଧ କାର୍ଯ୍ୟକଳାପର ସୂଚନା ପାଇଲେ ତୁରନ୍ତ ଜଣାଇବାକୁ ଡିସିପିଙ୍କ ପରାମର୍ଶ। ରାଜଧାନୀରେ ନିଆରା ଠକେଇ। ଅନ୍ଲାଇନ୍ରେ ଗାଈ ବିକିବାକୁ ଯାଇ ହରାଇଲେ ଲକ୍ଷେ ଟଙ୍କା। ଗ୍ରାହକ ଭାବେ ଯୋଗାଯୋଗ କରିଥିଲା ଅପରାଧୀ, କ୍ୟୁଆର୍ କୋଡ୍ ପଠାଇ ବୁଲାଇଲା କଳାକନା। ଅସନ୍ତୋଷ ଓ ଆନ୍ଦୋଳନ ଆଗରେ ନଇଲା ପ୍ରଶାସନ, ସ୍ଥଗିତ ରହିଲା ଭୁବନେଶ୍ୱରରେ ବର୍ଦ୍ଧିତ ହୋଲ୍ଡିଂ ଟିକସ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଲେ ହାଇକୋର୍ଟଙ୍କ ରାୟ ଆସିବା ଯାଏଁ ଆଦାୟ ହେବ ପୁରୁଣା ଟ୍ୟାକ୍ସ। ବର୍ଦ୍ଧିତ ଦର ପ୍ରତିବାଦରେ କଂଗ୍ରେସ କରିଥିଲା ଆନ୍ଦୋଳନ। ଘରୋଇକରଣକୁ ବିରୋଧ, ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ମହାନଗରୀରେ ବ୍ୟାଙ୍କ ଆଗରେ ଧାରଣା ଦେଲେ କର୍ମଚାରୀ, ପ୍ରଭାବିତ ବ୍ୟାଙ୍କ ସେବା, ଗ୍ରାହକ ହଇରାଣ। କଟକ ନବୀକରଣରେ ଯୋଡ଼ି ହେବ ଆହୁରି ପ୍ରକଳ୍ପ। ନଗର ଉନ୍ନୟନ ମନ୍ତ୍ରୀ କହିଲେ ତିଆରି ହେବ ତାରକା ହୋଟେଲ କନ୍ଭେନ୍ସନ୍ ସେଣ୍ଟର। ପ୍ରତି ଘରକୁ ପାଇପ୍ରେ ପିଇବା ପାଣି, ସହରବାସୀ ଖୁସି। ବାରବାଟୀ ବିଧାୟକ କହିଲେ କଥା ନୁହେଁ, କାମରେ କରାଯାଉ। ଏବଂ ଖରାରେ ୱାଟର ପାର୍କରେ ଭିଡ଼। ପୁରୀ ମାଳତୀ ପାଟପୁର ୱଣ୍ଡର ୱାର୍ଲ୍ଡର ୱାଟର ପାର୍କରେ ମଜା ନେଉଛନ୍ତି ଲୋକେ। ପ୍ରବଳ ତାତିରେ ଜଳ କ୍ରୀଡ଼ା ସହ ରେନ୍ ଡ୍ୟାନ୍ସର ମଜା।